ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଡ୍ୟାନ୍ସ କ୍ଲାସ୍ରେ ବା ଡିଏସ୍ଆର୍ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଇଛି, ପଣା ସଂକ୍ରାନ୍ତି ତରଫରୁ ଆକ୍ଚୁଆଲି ତ ଲୋକମାନଙ୍କୁ ପଣା ବାଣ୍ଟିବାର କିଛି ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଆମେ ସବୁ ଷ୍ଟୁଡେଣ୍ଟ ମାନେ, ଜୁମ୍ବା କୁଇନ୍ସ ମାନେ ସମସ୍ତେ ମିଶି ବହୁତ ଭଲ ଭାବରେ ଆକ୍ଚୁଆଲି କୋପରେଟ୍ କରିଥିଲୁ ଆମ ସାର୍ଙ୍କୁ ଯେ କେମିତି ଏଇ ପଣାକୁ ଆମେ ବହୁତ ଭଲ ଭାବରେ ଲୋକମାନଙ୍କ ଭିତରେ ବାଣ୍ଟି ପାରିବା। ତ ସମସ୍ତେ ମିଶି ଲାଗି ପଡ଼ିଥିଲୁ କାମରେ। ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ପହଞ୍ଚିଥିଲି। ମୁଁ ଗଲାବେଳେ ଅଲରେଡ଼ି ଆମର ଫ୍ରୁଟ୍ସ କଟାକଟି ହେଇ, ଛେନା କରାଯାଇକି ସବୁ ଅଲରେଡ଼ି ଛେନାପଣା କମ୍ପ୍ଲିଟ୍ ହେଇସାରିଥିଲା। ଆକ୍ଚୁଆଲି କୁହନ୍ତି ପଣା ସଂକ୍ରାନ୍ତି ନବାତ ପଣା ଦେଲେ ବହୁତ ଭଲ, କିନ୍ତୁ ଆମେ ଭାବିଲୁ ଯେ ଟିକେ ଡିଫରେଣ୍ଟ କରିବା, କାହିଁକି ନା ଛେନାପଣା ଟେଷ୍ଟ ଆଉ ଟିକେ ବହୁତ ଭଲ ଥାଏ, ତ ଲୋକମାନଙ୍କୁ ଖାଇବାକୁ ବି ବହୁତ ଆଗ୍ରହ ଲାଗିବ। ତ ସମସ୍ତେ ରେଡି ହେଇକି ପୁରା ବେଞ୍ଚ ଫେଞ୍ଚ ପକେଇ ବାହାରେ ଲାଗି ଯାଇଥିବୁ କ୍ଲାସର ବାହାରେ ଯେ ଲୋକମାନଙ୍କୁ ପଣା ବାଣ୍ଟିବା ପାଇଁ। ତ ସବୁ ଆମେ ଫ୍ରେଣ୍ଡସ୍ ମାନେ ମିଶି ଲାଗି ପଡ଼ିଥିଲୁ। ତ ସାର୍ କହିଥିଲେ, ଗୋଟେ ଡ୍ରେସ୍ କୋଡ୍ ରଖିଥିଲେ ଯେ ସମସ୍ତେ ହ୍ୱାଇଟ୍ ଆକ୍ଚୁଆଲି ପିନ୍ଧିକିରି ଆସିବେ, ଯାହାକି ଜାଣିଛନ୍ତି ହ୍ୱାଇଟ୍ ଶାନ୍ତିର ପ୍ରତୀକ। ତ ହ୍ୱାଇଟ୍ ପିନ୍ଧିବା ଦ୍ୱାରା ମଧ୍ୟ ଟିକେ ଗୋଟେ ପଜିଟିଭ ଏନର୍ଜି ଆସେ, ତ କାମ କରିବା ବି ଆଉ ଗୋଟେ ଏକ୍ସଟ୍ରା ଜିଲ୍ ମିଳିଯାଏ। ତ ସମସ୍ତେ ମିଶି ଲାଗି ଯାଇଥିଲୁ ପଣା ବାଣ୍ଟିବାରେ। ଲୋକମାନେ ବି ଆକ୍ଚୁଆଲି ବହୁତ ଆଗ୍ରହରେ ଆଉ ବହୁତ ଭଲ ଭାବରେ ଆସି ଆମକୁ ସାଥିରୁ ପଣା ନଉଥିଲେ ଆମ ସାଥିରୁ। ତ ବହୁତ ଭଲ ଲାଗୁଥିଲା। ଆଉ ପିଲାମାନେ ମଧ୍ୟ, ଆମ ଛୋଟ ଛୋଟ କୁନି କୁନି ପିଲାମାନେ ବି ଲାଗି ଯାଇଥିଲେ ପଣା ଲୋକମାନଙ୍କୁ ଦେବାରେ। ତ ରାସ୍ତାରେ ଯାଉଥିବା ଲୋକ ହେଉ କିମ୍ବା ଗାଡ଼ିରେ, ଅଟୋରେ, ତ ବହୁତ ସାରା ଲୋକ ଆକ୍ଚୁଆଲି ରାସ୍ତାରେ ଗାଡ଼ି ବ୍ରେକ୍ ମାରିକିରି ପାଣି ମାନେ ପଣା ପିଇକିରି ଯାଉଥିଲେ, ଯୋଉଟା ଦେଖି ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି ମୁଁ ମଧ୍ୟ ଏମିତି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି କୋଉ ପଣା ସଂକ୍ରାନ୍ତିରେ ଆକ୍ଚୁଆଲି ପଣା ବାଣ୍ଟିଛି। ଏମିତିରେ ଘରେ ହିଁ ବନେଇ ଦଉ, ତ ଫ୍ୟାମିଲି ସବୁ ମିଶିକିରି ପିଇ ନଉ, କିନ୍ତୁ ଆଜି ଯୋଉ ବାହାରେ ଆକ୍ଚୁଆଲି ଲୋକମାନଙ୍କୁ ଦିଆଗଲା, ତ ବହୁତ ଭଲ ଲାଗିଥିଲା ଆଉ ମଜା ବି ଲାଗିଥିଲା, କାହିଁକି ନା ଲୋକମାନେ ଯୋଉ ଆସି ପିଇଲା ପରେ ଯୋଉ କମ୍ପ୍ଲିମେଣ୍ଟଟା ଦଉଥିଲେ, ଆଉ ଟିକେ ବେଶୀ ଭଲ ଲାଗୁଥିଲା ଶୁଣିବାକୁ। ତାପରେ ଧୀରେ ଧୀରେ ଏତେ ଟ୍ରାଫିକ ଆକ୍ଚୁଆଲି ଜାମ୍ ହେଇଯାଇଥିଲା, ତ ଏଟଲିଷ୍ଟ 15 ମିନିଟ୍ସ ପରେ ହିଁ ଆମେ ବାଣ୍ଟିବା ଷ୍ଟାର୍ଟ କରିବା ପରେ ପରେ ବହୁତ ସାରା ଟ୍ରାଫିକ ଜାମ୍ ହେଇଥିଲା, ଯୋଉଦ୍ୱାରା ଲୋକମାନଙ୍କୁ ଯିବା ଆସିବାରେ ପ୍ରୋବ୍ଲେମ ହେଇଥିଲା। ତ ସାଙ୍ଗେ ସାଙ୍ଗେ ଆମର ସାର୍ ଲାଗି ଯାଇଥିଲେ ଆକ୍ଚୁଆଲି ଟ୍ରାଫିକକୁ ଟିକେ କଣ୍ଟ୍ରୋଲ କରିବା। ଯେହେତୁ ମେନ୍ ରୋଡ ଥିଲା, ତ ଟ୍ରାଫିକକୁ ଟିକେ ଇନବାଲାନ୍ସକୁ କଣ୍ଟ୍ରୋଲ କରିବାକୁ ପଡିବ। ତ ଜଲ୍ଦି ଜଲ୍ଦି ଆମର ଆଟଲିଷ୍ଟ 500 ଏବଭ ହିଁ ଆମର ଆକ୍ଚୁଆଲି ପଣା ଲୋକମାନେ ପିଇଥିବେ, କାହିଁକି ନା ଯୋଉ ଅନୁସାରେ ଗ୍ଲାସ ଆଣାଇଥିଲା, ଗ୍ଲାସ ଆମକୁ ନିଅଣ୍ଟ ପଡିଗଲା। ତ ପୁଣି ଯାଇକିରି ଗୋଟେ 5-10 ପ୍ୟାକେଟ ଗ୍ଲାସ ଆଣିବାକୁ ପଡିଥିଲା। ତ ବହୁତ ଖୁସି ବି ଲାଗିଥିଲା ଯେ ଲୋକମାନେ ଏତେ ଭଲସେ ପିଉଥିଲେ ଆଉ ବହୁତ ସୁନ୍ଦର ଭାବରେ। କହୁନାହାନ୍ତି, ଲୋକଙ୍କୁ କିଛି ସେବା କରିଦେଲେ ଆକ୍ଚୁଆଲି ମନ ଯେମିତି ଖୁସି ଲାଗେ, ତ ସେମିତି ଆଜି ଫିଲ୍ ହଉଥିଲା। ଯେହେତୁ ପଣା ସଂକ୍ରାନ୍ତି ଥିଲା, ଖରା ତ ବହୁତ ରେଞ୍ଜର ଖରା ହଉଥିଲା। ଆକ୍ଚୁଆଲି କହିବାକୁ ଗଲେ ଆମେ ଯାଇଥିଲୁ 9 ଓ କ୍ଲକରୁ ପଳେଇଥିଲୁ, ତ କେହି ମଧ୍ୟ, ଆମେ କେହି ମଧ୍ୟ ପଣା ପିଇ ନଥିଲୁ। ତ ଏଣ୍ଡିଙ୍ଗରେ ଆମର ସାର୍ ଆକ୍ଚୁଆଲି କୁହନ୍ତିନି, ଗୋଟେ ବାଲ୍ଟି ପଣା ବଞ୍ଚେଇକି ରଖିଥିଲେ, ଯୋଉଟାକି ମେ ବି ସେ ଜାଣିଥିଲେ ଏମିତି ସିଚୁଏସନ ହବ। ଏମିତି ସିଚୁଏସନ ହବ ବୋଧେ ଜାଣି ସାରିଥିଲେ ସାର୍, ସେଥିପାଇଁ ବୋଲି ସେ ଅଲରେଡି କହୁନାହାନ୍ତି କି ତ ଗୋଟେ ବାଲ୍ଟି ପଣା ବଞ୍ଚେଇଥିଲେ। ତାପରେ ଆମେ ସବୁ ଟେଷ୍ଟ କରିଥିଲୁ, ଦେନ୍ ବାହାରି ପଡିଥିଲୁ ସମସ୍ତେ ସବୁ ମିଶିକିରି ଆମେ ହନୁମାନ ମନ୍ଦିରକୁ, ଯୋଉଠିକି ଆମ ପ୍ୟାରେଣ୍ଟସ ଜଣେ ଡାକିଥିଲେ। ତ ସେଠି ଯାଇକିରି ବଢିଆ ଭଲସେ ଭଗବାନଙ୍କ ଦର୍ଶନ କରି, ଭଗବାନଙ୍କୁ ଭୋଗ ଖାଇକିରି ସମସ୍ତେ ଘରକୁ ଫେରିଥିଲୁ। Thank you.